ରାଜ୍ୟରେ କୋଭିଡ୍ର ସ୍ଥିତି, ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଏବଂ କୋଭିଡ୍ ସହାୟତା ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ କିଛି ସପ୍ତାହ ହେଲା ରାଜ୍ୟରେ ପଜିଟିଭିଟି ହାର କମିଥିଲେ ମଧ୍ୟ କେତେକ ଜିଲ୍ଲାରେ ସଂକ୍ରମଣ ସ୍ଥିତିରେ ଆହୁରି ଉନ୍ନତି ଆସିବାକୁ ବାକି ଅଛି। ଯଦିଓ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ତଥାପି ଆତ୍ମସନ୍ତୋଷ ନୁହେଁ। ଅଧିକ ସତର୍କତା ହିଁ ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବ ବୋଲି କହିଛନ୍ତି ନବୀନ। ତେଣୁ କୋଭିଡ୍ ନିୟମାବଳୀକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷଜ୍ଞମାନଙ୍କର ମତକୁ ଆଧାର କରି ମୁଖ୍ୟମନ୍ତ୍ରୀ କହିଥିଲେ, ଯଦି ଅଗଷ୍ଟ ଶେଷ ବେଳକୁ ତୃତୀୟ ଲହର ଆସେ, ସେଥିପାଇଁ ଆମକୁ ପୂର୍ଣ୍ଣ ପ୍ରସ୍ତୁତିର ସହ ମୁକାବିଲା କରିବାକୁ ହେବ। ସ୍ୱାସ୍ଥ୍ୟସେବା ରାଜ୍ୟ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ସୁଦୃଢ଼ୀକରଣ ସହିତ ମାନବ ସମ୍ବଳ ବିନିଯୋଗ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ପ୍ରତିଟି ଜୀବନ ମୂଲ୍ୟବାନ, ଏହା ହେଉଛି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟନୀତିର ଆଧାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଡିଏମ୍ଇଟି ସିବିକା ମହାନ୍ତି କହିଛନ୍ତି, ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆଜ୍ଞା, ଦ୍ୱିତୀୟ ଲହର, ତୃତୀୟ ଲହର, ଚତୁର୍ଥ ଲହର ସବୁ ପାଇଁ ପ୍ରସ୍ତୁତିକରଣ ସମାନ, ଯାହା ବି ଥିଲା ସେଇ ଜିନିଷ ଅଛି। କିନ୍ତୁ ସେଇ ଜିନିଷଟାକୁ ଆହୁରି କନସେନଟ୍ରେଟ୍ କରୁଛୁ। ଯାହା ବି ଦୋଷ ତ୍ରୁଟି ଦ୍ୱିତୀୟ ଲହର ବେଳେ ହେଇଯାଇଥିଲା, ତାକୁ ବି ଆମେ ରେକ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ। ସେଇଟା ତ ଗୋଟେ ନିୟମିତ ପ୍ରକ୍ରିୟା। ଆଉ ଅଧିକା କ'ଣ କରିବାର ଅଛି? ଯଦି ଅଧିକା କିଛି ଗାଇଡ଼ଲାଇନ୍ ଆସେ ବା ଅଧିକା କିଛି ଜିନିଷ ଆସେ, ଆମେ ତାକୁ ବି ତା ଭିତରେ ମାନେ ସମୀକରଣ କରିଦେବୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟ ଚୌଧୁରୀ କହିଛନ୍ତି, ଏବେ ସୁଦ୍ଧା ଦ୍ୱିତୀୟ ଲହରରୁ ରାଜ୍ୟବାସୀ ବାହାରି ନଥିବା ବେଳେ ତୃତୀୟ ଲହରର ଭୟ ଆଗକୁ ରହିଛି। ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଦରକାର। ସବୁଠାରୁ ବଡ଼ କଥା ହେଉଛି ଲୋକଙ୍କୁ କୋଭିଡ୍ ନିୟମ ମାନିବାକୁ ପଡ଼ିବ। ଯେଉଁଠି ଅଧିକ କେସ୍ ଲୋଡ୍ ରହୁଛି, ସେ ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ସହିତ ମ୍ୟୁଟେସନ୍ ଷ୍ଟଡି ହେବା ଦରକାର। ତିନୋଟି ଅସ୍ତ୍ର ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ଗୋଟେ ଜିନିଷ ହେଉଛି କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍, ଦ୍ୱିତୀୟ ଭ୍ୟାକ୍ସିନେସନ୍, ତୃତୀୟ ହେଉଛି ଆମର ସର୍ଭେଲାନ୍ସ। ତେଣୁ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଲୋକଙ୍କୁ ଯାହା ବି ହେଲେ ମାନିବାକୁ ପଡ଼ିବ। ଏବେ ବି ଦେଖୁଛେ ଲୋକ ଅମାନିଆ ହେଇ ରାସ୍ତାରେ ବୁଲୁଛନ୍ତି, ନା ମାସ୍କ ପିନ୍ଧୁଛନ୍ତି, ନା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ବଜାରରେ ନାହିଁ ନଥିବା ଭିଡ଼ ଜମାଉଛନ୍ତି। ତେଣୁ ଲୋକମାନେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ମାନନ୍ତୁ ଏବଂ ବ୍ୟବସାୟୀମାନେ କୋଭିଡ୍ର ଗାଇଡ୍ଲାଇନ୍ସ ମାନି ସେମାନେ ଜୀବିକା ନିର୍ବାହ କରନ୍ତୁ। କୋଭିଡ୍ର ଦ୍ୱିତୀୟ ଲହର ସମୟରେ ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କ ପାଇଁ ବିଶେଷତଃ ଛୋଟ ଚାଷୀ, ନିର୍ମାଣ ଶ୍ରମିକ, ଏମ୍ଜିଏନ୍ଆର୍ଇଜିଏସ୍ ଶ୍ରମିକ, ଆଦିମ ଜନଜାତି ପରିବାର, ଅନୁସୂଚିତ ଜାତି, ଜନଜାତି ଛାତ୍ରଛାତ୍ରୀ ଓ ମିଶନ ଶକ୍ତିର ମା'ମାନଙ୍କଠାରୁ ଆରମ୍ଭ କରି ଷ୍ଟ୍ରିଟ୍ ଭେଣ୍ଡର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ କୋଭିଡ୍ ସହାୟତା ଘୋଷଣା କରିଥିଲେ। ଏପର୍ଯ୍ୟନ୍ତ ଉପରୋକ୍ତ ବର୍ଗର ଲୋକମାନଙ୍କୁ 2,004 କୋଟି ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନ ବେହେରାଙ୍କ ସହିତ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।